ସ୍ୱାଗତ କରୁଛି ଆପଣଙ୍କୁ ଆଇସିଏସ୍ ଟିପ୍ସରେ। ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ଓଡବ୍ଲ୍ୟୁଏସ୍ ତରଫରୁ ଗୋଟେ ଲାଟେଷ୍ଟ ଅପଡେଟ୍ ଆସିଛି, ଯେଉଁଟାକି ରହୁଛି ଆପଣଙ୍କ ନୋଟିସ୍ ରିଗାର୍ଡିଂ ପୋଷ୍ଟପୋନ୍ ଅଫ୍ ଏକ୍ସାମିନେସନ୍। ତ ଆପଣଙ୍କର ଓଡବ୍ଲ୍ୟୁଏସ୍ରେ ହେବାକୁ ଥିବା ଏକ୍ସାମ କିଛି ପୋଷ୍ଟପୋନ୍ ହେଇଛି, ତା ରିଗାର୍ଡିଂ ଡିସ୍କସନ୍ କରିବା। ତା ସହିତ ଦେଖନ୍ତୁ, ଏ ଜାଗାରେ ଆଉ ଗୋଟେ ବିଗ୍ ଅପଡେଟ୍ ଆପଣଙ୍କୁ ଦେଖିବାକୁ ମିଳିଯାଇଛି, ଯେଉଁଟାକି ରହୁଛି ଆପଣଙ୍କର ମେନ୍ ରିଟିନ୍ ଏକ୍ସାମିନେସନ୍ ଅଫ୍ ଦ ପୋଷ୍ଟ ଅଫ୍ ପ୍ରାଇମେରୀ ଇନଭେଷ୍ଟିଗେଟର 2021 ୱିଲ୍ ବି ହେଲ୍ଡ ଅନ୍ 19/4/2022 ଥ୍ରୁ ଦ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ସାମିନେସନ୍। ଦେଖନ୍ତୁ, ଯୋଉ ରହିଲେ କି ଆପଣଙ୍କର ଆଡଭର୍ଟାଇଜ ଆସିଥିଲା 21/2022 ଯୋଉ ଆସିଥିଲା, ଆପଣଙ୍କର ପ୍ରାଇମେରୀ ଇନଭେଷ୍ଟିଗେଟର ଯୋଉ ଭ୍ୟାକେନ୍ସି ଆସିଥିଲା, ତାର ଏକ୍ସାମ ଆପଣଙ୍କର 19/2022ରେ ହେବାକୁ ଯାଉଛି। ତା ସହିତ ଆପଣଙ୍କ କୋଉ କୋଉ ଏକ୍ସାମ ପୋଷ୍ଟପୋନ୍ ହେଇଛି ତାକୁ ଆମେ ଡିଟେଲ ଦେଖିବା, ତା ପୂର୍ବରୁ କହି ରଖୁଛି। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆଇସିଏସ୍ ଟିପ୍ସକୁ ଭିଜିଟ୍ କରୁଛନ୍ତି, ତ କାଇଣ୍ଡଲି ଆଇସିଏସ୍ ଟିପ୍ସକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆଇସିଏସ୍ ଟିପ୍ସ ଯାହା ବି ଭିଡ଼ିଓ ଅପଲୋଡ଼ କରିବ, ସର୍ବପ୍ରଥମେ ଆପଣ ତାର ନୋଟିଫିକେସନ୍ ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନେ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ପ୍ରୋଭାଇଡ୍ କରିଦେଇଛି, ସେ ଲିଙ୍କ ମାଧ୍ୟମରେ ଭିଜିଟ୍ କରି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହେଇପାରିବେ। ତ ଡେରି ନକର, ଚାଲନ୍ତୁ, କ'ଣ ଅଛି ଅଫିସିଆଲ ନୋଟିସ୍ରେ ମୁଁ ଆପଣ ଡିସ୍କସନ୍ କରି ରଖୁଛି। ଏ ଜାଗାରେ ଆପଣଙ୍କୁ ନୋଟିସ୍ ନମ୍ବର ଦେଖିବାକୁ ମିଳୁଥିବ, ଏବଂ ଏ ଜାଗାରେ ଆପଣ ଡେଟ୍ ନମ୍ବର ମେନ୍ସନ୍ ହୋଇଛି, ତ ଏଇଟା ଆକ୍ଚୁଆଲି ଆର୍ ଚେନର ନମ୍ବର କିନ୍ତୁ ଆପଣଙ୍କର ପବ୍ଲିସ୍ ହେଇଛି ଆଜିର ଡେଟ୍ରେ। ତ ଇନ୍ ମଡିଫିକେସନ୍ ଅଫ୍ ଦ ନୋଟିସ୍ ନମ୍ବର, ତ ଯେଉଁ ରହିଲେ କି ଆପଣ ନୋଟିସ୍ ନମ୍ବର 22/3/2022 ଯେଉଁ ଆପଣଙ୍କର ପବ୍ଲିସ୍ ହେଇଥିଲା, ଯେଉଁ ଏକ୍ସାମ ପାଇଁ ଆପଣ ସେଡ୍ୟୁଲ୍ ହେଇଥିଲା, ତ ସେଇଟା ଆପଣଙ୍କର ପୋଷ୍ଟପୋନ୍ କରି ଦିଆଯାଇଛି। ଦ ରିଭାଇଜ ଡେଟ୍ ୱିଲ୍ ବି ଇଣ୍ଟିମେଟେଡ୍ ଦ କ୍ୟାଣ୍ଡିଡେଟ୍ ସର୍ଟଲି ଥ୍ରୁ ଦ ୱେବସାଇଟ୍ ଅଫ୍ ଦ କମିଶନ୍। ଦ କ୍ୟାଣ୍ଡିଡେଟ୍ ଆଡଭାଇଜ୍ ଟୁ ରେଗୁଲାର ଟଚ୍ ଦ ଅଫିସିଆଲ ୱେବସାଇଟ୍ ଅଫ୍ ଦ କମିଶନ୍, ଯେଉଁଟାକି ରହୁଛି ଆପଣ ଦେଖନ୍ତୁ ଆପଣମାନେ ଅଫିସିଆଲ ୱେବସାଇଟ୍ ରେଗୁଲାର ଭିଜିଟ୍ କରିବାକୁ ଏ ଜାଗା ଦେଇଛି। ତ ଆପଣ ଯେଉଁ ରହିଲେ କି ଫୁଡ୍ ସେଫ୍ଟି ଅଫିସର ଯେଉଁ ରହିଲା, ତା ସାର୍ଟିଫିକେଟ୍ ଭେରିଫିକେସନ୍ ହବାର ଥିଲା, ତ ସେଇଟାକୁ ଆପଣଙ୍କୁ କ୍ୟାନସଲ୍ କରି ଦିଆଯାଇଛି। ତା ସହିତ ଯେଉଁ ରହିଲେ କି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହବାର ଥିଲା, କାହାର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଯେଉଁ 2019 ଯାହାର ଭ୍ୟାକେନ୍ସି ଆସିଥିଲା, ତାର ଆପଣଙ୍କର ଯେଉଁ ରହିଲେ କି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାକୁ ମଧ୍ୟ ଆପଣଙ୍କର ପୋଷ୍ଟପୋନ୍ କରି ଦିଆଯାଇଛି। ତ ଏ ଥିଲା ଓଭରାଲ ଭିଡ଼ିଓଟି ଆପଣଙ୍କ ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ ଆପଣଙ୍କୁ ମିଳିଯିବ, ନଚେତ ଆପଣ ଡାଇରେକ୍ଟ ଆଇସିଏସ୍ ଟିପ୍ ସର୍ଚ୍ଚ କରନ୍ତୁ, ଆଇସିଏସ୍ ଟିପ୍ ସର୍ଚ୍ଚ କରନ୍ତୁ, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହେଇପାରିବେ। ଧନ୍ୟବାଦ।